ଜଗନ୍ନାଥଙ୍କର ଦାରୁବ୍ରହ୍ମ ଯେଉଁ ମାନେ ଆମର ତିଆରି ହେଇଛନ୍ତି, ସେଥିରେ ତାର ଯେଉଁ ବଳକା କାଠରେ ମୂର୍ତ୍ତି ତିଆରି କରିକି ବାହାରକୁ ନେବା, ଏସବୁ ବାବଦରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି। ବିଶେଷ ଦେଖନ୍ତୁ, କିଏ କେଉଁ ମନ୍ଦିରକୁ ଗଲେ ସେଇଟା ଧର୍ତ୍ତବ୍ୟ ନୁହେଁ, କିନ୍ତୁ ଠାକୁରଙ୍କର ଦାରୁର ବଳକା କାଠ କେଉଁଠି ଯାଇକି ବ୍ୟବହାର ହେବା, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଗ୍ରହଣୀୟ କଥା। ଦ୍ୱିତୀୟ କଥା ହେଉଛି ଯେ ମହାପ୍ରଭୁଙ୍କର ଯେଉଁ ଇଏ ଧାମ, ୟା ସହିତ ଅନ୍ୟ କୌଣସି ମନ୍ଦିର କିମ୍ବା ଅନ୍ୟ କୌଣସି କଥାକୁ, ବିଶ୍ୱସାରା ବହୁତ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ମହାପ୍ରଭୁଙ୍କ ଧାମ ସହିତ କାହାକୁ ତୁଳନା କରିବା, ସିଏ ହେଉଛି ଏକ ଅପ୍ରାସଙ୍ଗିକ କଥା ଏବଂ ସମ୍ପୂର୍ଣ୍ଣ ରୂପେ ଏକ ଅଗ୍ରହଣୀୟ କଥା। ତେଣୁ ଏଇ ଦୁଇ ତିନୋଟି କଥାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଯେଉଁ ଲେଖିଛୁ, ଇଏ କଥାର ଅନ୍ତ ହେବା ଦରକାର ଅଛି। ଏବଂ ଯଦି ଏଥିରେ କୌଣସି ପ୍ରକାରରେ କାହାର ମନ୍ଦ ଉଦ୍ଦେଶ୍ୟ ଅଛି, ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କୁ ଏଥିରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବାର ଅଛି। ତେଣୁକରି ଏ କଥାକୁ ଆଧାର କରିକି ଆମେ ଲେଖିଥିଲୁ ଏବଂ ତା ପୂର୍ବରୁ ବି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଆଇନ ବିଭାଗର ଆମ ପ୍ରମୁଖ ଶାସନ ସଚିବ, ଉଭୟଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ବି ହେଇଥିଲା। ଏଣୁ ଏ ବାବଦରେ ଯାହା ପଦକ୍ଷେପ ନେବା କଥା ଶ୍ରୀମନ୍ଦିର ପ୍ରଶାସନ ନେବ ଏବଂ ସେମାନେ ବି ସେ ଦିଗରେ ତାଙ୍କର ବସିବା, ସେ ଭିତରେ ଇନଭେଷ୍ଟିଗେସନ ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ତାର ଫଳାଫଳ ଆସିବ ଏବଂ ଫଳାଫଳ ଯେମିତି ଯେଉଁଭଳି ଭାବରେ ଆସିବ, ସେଇଭଳି ଭାବରେ ସରକାର ବି ତାର ତାକୁ ରେସିପ୍ରୋକେଟ୍ କଲା ଭଳିଆ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। କୁହାଯାଇଥିଲା ଯେ ନିଯୋଗ ପକ୍ଷରୁ କୁହାଯାଇଥିଲା ବା ସର୍କୁଲାର ମଧ୍ୟ ଜାରି କରାଯାଇଥିଲା, ସେ ମନ୍ଦିରକୁ ଯିବାକୁ ମନା କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ କିଛି ସେବାୟତ ମଧ୍ୟ ଯାଇଛନ୍ତି। ସେମିତି ଆମର ପ୍ରଶାସନ ତରଫରୁ କି ସରକାରଙ୍କ ତରଫରୁ ଆମେ କୌଣସି କାହାକୁ ବାଧା ଦେଇନଥିଲୁ, ବାଧା ଦେବାର ବି ଆବଶ୍ୟକତା ନାହିଁ। କୌଣସି ଜାଗାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ହେବ, ଆମର କିଏ ସେବାୟତମାନଙ୍କ ଭିତରୁ ସେଠିକି ଯିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ କି ବାଧା ନାହିଁ। କିନ୍ତୁ ବାକି ଯେଉଁ କଥା ଗୁଡ଼ିକ ଘଟିଛି ଯେ ସେଠି ଆମ ମନ୍ଦିରର ସେବକମାନେ ଯାଇକି ସେଠି ତାଙ୍କ ମନ୍ଦିରରେ ଯେଉଁ ସେବା କାର୍ଯ୍ୟ ସେଠି କରେଇକି ଆସିବେ, ସେଠି ପ୍ରତିଷ୍ଠା କରେଇବେ, ସେଠି ବିଭିନ୍ନ କଥା ଯେଉଁ ଯେମିତି ଠାକୁରଙ୍କର ଯେଉଁ ବଳକା କାଠ ଅଛି ତାକୁ ନେଇକି ସେଠି ବ୍ୟବହାର କରିବେ, ଇଏ କଥା ଗୁଡ଼ିକ କୌଣସି ମତେ ଗ୍ରହଣୀୟ ନୁହେଁ। ତେଣୁକରି ତାର ସତ୍ୟତା କେତେ, ମିଥ୍ୟା କେତେ, କ'ଣ ତାର ପଛରେ ଅଛି, ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କୁହାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବି ସେ ଦିଗରେ ତାଙ୍କର କାମ ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ମୁଁ ଭାବୁଛି ସମ୍ପୂର୍ଣ୍ଣ ସତ୍ୟତା ଜଣାପଡ଼ିଲା ପରେ ସେ ବାବଦରେ ତଦନ୍ତର ଫଳାଫଳ ଉପରେ ସମ୍ପୂର୍ଣ୍ଣ ପଦକ୍ଷେପ ନିର୍ଭର। ଆମେ ତ ନିଶ୍ଚିତ ଭାବରେ ତା ଉପରେ ଆମର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗକୁ ଆମେ ସେଠି ଦୃଢ଼ତାର ସହିତ ସେ କଥାକୁ କହିବୁ। ମୁଁ ଭାବୁଛି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବମ୍ବେରୁ ଫେରିଲା ପରେ ମୁଁ ତାଙ୍କୁ ଅନୁରୋଧ କରିବି ସେ ବାବଦରେ ଯେ ଆମେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାବଦରେ ଜଣାନ୍ତୁ ଆମର ଏଥିରେ ଅସନ୍ତୋଷ ଯେ ଚାରି ଧାମରୁ ଜଗନ୍ନାଥଙ୍କର ପୁରୀ ଧାମ ଗୋଟିଏ, ତେଣୁକରି ଅନ୍ୟ କେଉଁଠି ମନ୍ଦିର କରାଯାଇପାରେ, ଧାମ କରାଯାଇପାରିବ ନାହିଁ, ତାକୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ, ସେଭଳିଆ କି ଧାମର ନାମ ବି ବ୍ୟବହାର କରିବାର କୌଣସି ପ୍ରାସଙ୍ଗିକତା ନାହିଁ। ହିନ୍ଦୁ ଧର୍ମରେ ସେ ବ୍ୟବସ୍ଥା କୌଣସି ଜାଗାରେ ନାହିଁ। ଦ୍ୱିତୀୟ କଥା ହେଉଛି ସବୁ ଧର୍ମର ଲୋକ ସେଠି ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରିବେ, ସେ କଥାଟିକୁ ବି ଆମର କୋଉଠି ନା କୋଉଠି ମୋର ବି ବ୍ୟକ୍ତିଗତ ଭାବରେ ସେଥିରେ ବି ଖେଦୋକ୍ତି ଅଛି। ମୁଁ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଯାହା ପଦକ୍ଷେପ ନେବା କଥା ନେବେ। ସାର୍, କିଟ୍ ପ୍ରସଙ୍ଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ? ଦୁଇଟା ମିଶାନି।